ଆସନ୍ତୁ ଜାଣିବା ଆଜି ଟମାଟୋ ଚାଷ ବିଷୟରେ। ସାଧାରଣତଃ ଯଦି ଆମେ ଦେଖିବା ଆମ ଓଡ଼ିଶା ବା ଆମ ଭାରତବର୍ଷରେ ଟମାଟୋ ବହୁଳ ଭାବରେ ଚାଷ କରାହେଉଛି। ଯଦି ଆମେ ଦେଖିବା ଟମାଟୋର ଅନ୍ୟ ନାଁ ହେଉଛି ଲାଇକୋପାର୍ସିକନ ଏସ୍କ୍ଲେଣ୍ଟ। ଆମ ଓଡ଼ିଶାରେ ଆମ ପାଖାପାଖି 100,000 ହେକ୍ଟରରେ ଚାଷ କରାହେଉଥିଲା ବେଳେ ସେହିଭଳି ଯଦି ଆମେ ଦେଖିବା ଭାରତବର୍ଷରେ ପାଖାପାଖି 7.4 ଲକ୍ଷ ହେକ୍ଟରରେ ଚାଷ କରାହେଉଛି। ସାଧାରଣତଃ ଯଦି ଆମେ ଦେଖିବା ଏହା ମେକ୍ସିକୋ ବା ପର୍ତ୍ତୁଗୀଜ ମାନେ ଯେତେବେଳେ ଭାରତ ଆସିଲେ ସେତେବେଳେ ଟମାଟୋକୁ ସେମାନେ ଭାରତକୁ ନେଇକି ଆସିଥିଲେ ଏବଂ ସେହି ସମୟରୁ ଟମାଟୋ ଚାଷ ବ୍ୟବସାୟିକ ଭିତରେ ଚାଷ କରାହେଉଛି। ଟମାଟୋ ସାଧାରଣତଃ ଆମେ ଗଞ୍ଜାମ ଜିଲ୍ଲା ବା ଓଡ଼ିଶାରେ ଯଦି ଦେଖିବା ବିଭିନ୍ନ ପ୍ରକାର ଟମାଟୋ ଚାଷ କରାହେଉଛି ଏବଂ ଟମାଟୋରୁ ବିଭିନ୍ନ ପ୍ରକାର ସୁସ୍ୱାଦୁକର ଖାଦ୍ୟ ପ୍ରସ୍ତୁତ କରାହେଉଛି। ସେଥିମଧ୍ୟରେ ଆପଣଙ୍କର ଟମାଟୋ ସସ୍, ଟମାଟୋ କ୍ୟୁରି, ତାପରେ ସାଲାଡ଼ରେ ବ୍ୟବହାର କରାହେଉଛି, ତରକାରୀ ରୂପରେ ବ୍ୟବହାର କରାହେଉଛି, ଖଟା ରୂପରେ ବ୍ୟବହାର କରାହେଉଛି ଏବଂ ବିଭିନ୍ନ ଉପାୟରେ ଆକୁ ଟମାଟୋକୁ ବ୍ୟବହାର କରାହେଉଛି। ଏବଂ ସାଧାରଣତଃ ଟମାଟୋ ଆଜିକାଲି ଆମର ଯେକୌଣସି ତରକାରୀରେ ମୁଖ୍ୟ ଗୋଟେ ମେନୁ ହିସାବରେ ତାକୁ ଆମେ ବ୍ୟବହାର କରୁଛୁ। ସାଧାରଣତଃ ଟମାଟୋର ଆବଶ୍ୟକତା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଜନସଂଖ୍ୟାର ଅଭିବୃଦ୍ଧି ସହିତ ଟମାଟୋର ଆବଶ୍ୟକତା ବଢ଼ିବା ସହିତ ଏବଂ ତାକୁ ବିଭିନ୍ନ ଉପାୟରେ ଆଜିକାଲି ସୁସ୍ୱାଦୁ ବ୍ୟଞ୍ଜନରେ ବ୍ୟବହାର କରାହେଉଛି। ଏହି ସୁସ୍ୱାଦୁ ବ୍ୟଞ୍ଜନରେ ଯେତେବେଳେ ବ୍ୟବହାର କରାହେଉଛି, ତେଣୁ ଆସନ୍ତୁ ଆଜି ଜାଣିବା ବ୍ୟବସାୟିକ ଭିତରେ ଟମାଟୋ ଚାଷ। ସାଧାରଣତଃ ଯଦି ଆମେ ଦେଖିବା ଜଳୀୟ ଅଂଶ ପାଖାପାଖି ଏଥିରେ 93.1% ଥିଲାବେଳେ ଏବଂ ସେଥିରେ ଆପଣଙ୍କର 1.0 ପୁଷ୍ଟିସାର ଥାଏ ଏବଂ ସେଥିରେ ଭିଟାମିନ୍ ଏ ଥାଏ ଏବଂ ସେଥିରେ 0.6% ହେଉଛି ମିନେରାଲ୍ ଥାଏ। ତେଣୁ ଏଇ ଯେଉଁ ଟମାଟୋ ଚାଷ ଆମେ କରିବା, ଟମାଟୋ ଚାଷ ସମୟରେ କେତେ ଗୁଡ଼ିକ ଦିଗ ପ୍ରତି ଧ୍ୟାନ ଦେବେ। ସାଧାରଣତଃ ଯଦି ଆମେ ଦେଖିବା ଓଡ଼ିଶାରେ ପାଖାପାଖି ଆପଣଙ୍କର ଲେଟ୍ ଖରିଫ ବା ବର୍ଷାର ବିଳମ୍ବ ବର୍ଷା ଋତୁରେ ଏହା ଚାଷ କରାହେଉଛି, ତା ସହିତ ଆପଣଙ୍କର ରବି ଋତୁରେ ଏବଂ ସମରରେ ଏହା ଚାଷ କରାହେଉଛି। ତେଣୁ ଆମେ ଯଦି ଦେଖିବା ବର୍ତ୍ତମାନ ଯଦି ଅଦିନିଆ ପନିପରିବା ହିସାବରେ ଆମେ ଯଦି ଟମାଟୋକୁ ଚାଷ କରିବା ତାହେଲେ ସେଥିରୁ ବ୍ୟବସାୟିକ ଭିତରେ ଆମେ ଅଧିକ ଲାଭ ପାଇପାରିବା। ତେଣୁ ଟମାଟୋ ଯେତେବେଳେ ଆପଣ ଚାଷ କରିବେ ସେତେବେଳେ ମାଟି ସାଧାରଣତଃ ବାଲିଆ, ନିଗିଡ଼ା ଏବଂ ଦରସା ମାଟି ହେଲେ ଟମାଟୋ ଚାଷ ପାଇଁ ଉପଯୁକ୍ତ ହୁଏ ଏବଂ ପାଖାପାଖି ଆର ଯଦି ଆମେ pH ଦେଖିବା ଆପଣଙ୍କର 5.5-7.5 ଯଦି ଅମ୍ଳୀୟତା ରହିବ ତାହେଲେ ଏଥିରେ ଟମାଟୋ ଚାଷ ଭଲ ହେବ। ଏବଂ ଟମାଟୋରେ ବିଭିନ୍ନ ପ୍ରକାର ଯେଉଁ କିସମ ରହିଛି ସେହି କିସମ ମଧ୍ୟରେ ରହିଛି ଆପଣଙ୍କର ଉତ୍କଳ ପ୍ରଜ୍ଞା, ଉତ୍କଳ ମାଣିକ, ଉତ୍କଳ ରାଜା, ଉତ୍କଳ ଉର୍ବଶୀ, ଏହିସବୁ କିସମ ରହିଛି। ତା ଭିତରେ ଶଙ୍କର କିସମ ରହିଛି, ଶଙ୍କର କିସମ ମଧ୍ୟରେ ସ୍ୱର୍ଣ୍ଣ ସମ୍ପଦ, ଅର୍କା ରକ୍ଷକ, ଅର୍କା ସମ୍ରାଟ, ଏହିସବୁ ନୂଆ କିସମ। ତା ସହିତ ଆଉ କିଛି ଟମାଟୋର ମୁଖ୍ୟ ସମସ୍ୟା ରହୁଛି ଝାଉଁଳା ରୋଗ। ତେଣୁ ଝାଉଁଳା ପ୍ରତିରୋଧକ ଶକ୍ତି ଭିତରେ ଆସୁଛି ଆପଣଙ୍କର BT1, BT2, BT10, BT18 ଏବଂ BT12 ଯେଉଁଟାକି ଝାଉଁଳା ସହନ ଶକ୍ତି ରହିଛି। ତେଣୁ ସାଧାରଣତଃ ଆମେ ଯଦି ଦେଖିବା ଗୋଟେ ଏକର ଚାଷ କରିବା ପାଇଁ ପାଖାପାଖି ଆମର 200 ଗ୍ରାମ ଟମାଟୋ ବିହନର ଆବଶ୍ୟକତା ହୋଇଥାଏ ଏବଂ ଏଇ ଯେଉଁ 200 ଗ୍ରାମ ବିହନକୁ ଆମେ ପ୍ରଥମେ ତଳି ପଟାଳି ତଳିରେ ଆମେ ରେଡ଼ି କରୁ, ଯେଉଁଟାକି ରିଜ୍ ବେଡ୍ କରିବା କଥା। ରିଜ୍ ବେଡ଼୍ର ଉଚ୍ଚତା ପାଖାପାଖି ଭୂମିଠୁ 1 ଫୁଟ ଉଚ୍ଚା ହେବା ଦରକାର ଏବଂ ସେହି ଉଚ୍ଚା ଟମାଟୋ ପଟଳିରେ ଆମେ କ'ଣ କରିବୁ, ପ୍ରଥମେ ଟମାଟୋକୁ ମଞ୍ଜି ବିଶୋଧନ କରିବୁ। ବିଶୋଧନ କରିବା ପାଇଁ ସାଧାରଣତଃ ବିଭିନ୍ନ ପ୍ରକାର ବଜାରରେ ମିଳୁଛି ଏବଂ ସେଥିରେ କବକନାଶକ ଯେଉଁଟା ଏବେ ଯେଉଁଟା ଭିଟାମେକ୍ସ ପାୱାର ଯେଉଁଟାକି ପାଖାପାଖି 1.5 ଗ୍ରାମ ଗୋଟେ କିଲୋ ମଞ୍ଜିରେ ଆପଣ ବ୍ୟବହାର କରିବେ। ତା ସହିତ ଯଦି ଥିରାମ ବ୍ୟବହାର କରୁଛନ୍ତି 3 ଗ୍ରାମ, ଆଉ ଯଦି ଆପଣଙ୍କର ଭାବିଷ୍ଟିନ ବା ଆପଣ ଲିଥିନିୟମ ଫର୍ଟି ପାଇଁ ବ୍ୟବହାର କରୁଛନ୍ତି ତାହେଲେ 2 ଗ୍ରାମ ପ୍ରତି କିଲୋ ମଞ୍ଜି ପାଇଁ ଆପଣ ବ୍ୟବହାର କରିବେ। ତେଣୁ ମଞ୍ଜି ବିଶୋଧନ ପରେ ଆପଣ ତାକୁ ଆପଣଙ୍କର ଉଚ୍ଚା ପଟାଳିରେ ତଳି ପକାନ୍ତୁ। ତଳି ପକାଇ ସାରିଲା ପରେ ଆପଣ ଏବଂ ତଳିଘେରା ଯେତେବେଳେ ଆପଣଙ୍କର ରେଡ଼ି ହୋଇଯିବ ସେତେବେଳେ ଆପଣ ତାକୁ ମୁଖ୍ୟ କେୟାରରେ ଲଗାନ୍ତୁ। ମୁଖ୍ୟ କେୟାରରେ ଆପଣ 3-4 ଓଡ଼ ଚାଷ କରିସାରିଲା ପରେ ଆପଣଙ୍କର 2 ଟନରୁ 5 ଟନ ଆପଣ ସଢ଼ା ଗୋବର ଖତ ପ୍ରୟୋଗ କରନ୍ତୁ। ସଢ଼ା ଗୋବର ଖତ ପ୍ରୟୋଗ କରିସାରିଲା ପରେ ଆବଶ୍ୟକ ମୁତାବକ ସାର, ସାଧାରଣତଃ ବଜାରରେ ଯେଉଁ ସାର ମିଳୁଛି ତାହା ମୁଖ୍ୟତଃ ଆପଣଙ୍କର ୟୁରିଆ ଯେଉଁଟାକି ପାଖାପାଖି ଆପଣଙ୍କର 91 କେଜି, DAP ଯଦି 43 କେଜି ଏବଂ ପଟାସ ପାଖାପାଖି ଆପଣଙ୍କର 66 କେଜି ପ୍ରତି ଏକର ପାଇଁ ଆପଣ ବ୍ୟବହାର କରିପାରିବେ। ଏବଂ ଏଇ ଯେଉଁ ବ୍ୟବହାର କରିସାରିଲା ପରେ ତାପରେ ଆପଣ ଟମାଟୋ ଗଛ ଲଗାଇବେ ଏବଂ ଧାଡ଼ିକୁ ଧାଡ଼ି ଯଦି ଆପଣ ବ୍ୟବଧାନ ରଖିବେ ପାଖାପାଖି ଆପଣଙ୍କର 45 ସେଣ୍ଟିମିଟର ବ୍ୟବଧାନ ରଖିବେ। ଯଦି ଆପଣ ବର୍ଷା ଦିନେ ଟମାଟୋ ଚାଷ କରୁଛନ୍ତି ତାହେଲେ 65-70 ଦିନ ଆପଣ ବ୍ୟବଧାନ ରହିଯାଆନ୍ତୁ। ଯଦି ଆପଣ ଖରାଦିନେ ବା ଆପଣଙ୍କର ରବି ଋତୁରେ କରୁଛନ୍ତି ପାଖାପାଖି ଆପଣଙ୍କର 55-65 ସେଣ୍ଟିମିଟର ଦୂରତାରେ ଆପଣ ଧାଡ଼ିକୁ ଧାଡ଼ି ବ୍ୟବଧାନ ରଖିପାରିବେ ଏବଂ ଗଛକୁ ଗଛ ହେଉଛି 45 ସେଣ୍ଟିମିଟର ବ୍ୟବଧାନରେ ଆପଣ ଗଛ ଲଗାଇଲେ ଆପଣଙ୍କର ପାଖାପାଖି ଆମର ଟମାଟୋ ପାଖାପାଖି 120-140 ଦିନ ଭିତରେ ଅମଳ ହୋଇଥାଏ। ତେଣୁ 120 ଦିନ ଯେଉଁ କିସମ ରହିଲା, ସାଧାରଣତଃ ଆମର ଯେଉଁ ଉତ୍କଳ ରାଜା, ଉତ୍କଳ ପ୍ରଜ୍ଞା ଏସବୁ ଯେଉଁ ୱେଟ୍ର କିସମ ରହିଛି ସେହିସବୁ କିସମ ପାଖାପାଖି 120 ଦିନ ଅମଳ ହେବା ଆରମ୍ଭ ହୋଇଥାଏ। ଠିକ୍ ସେହିଭଳି ଯଦି ଆମେ ହାଇବ୍ରିଡ଼ ଯେଉଁଟାକି ଆପଣଙ୍କର ଏବେ ଅର୍କା ରକ୍ଷକ ଆଉ ଅର୍କା ସମ୍ରାଟ ଯେଉଁଟା ପାଖାପାଖି 140 ଦିନ ପର୍ଯ୍ୟନ୍ତ ଅମଳ ହୋଇଥାଏ, ଏଥିରେ ଭଲ ଅମଳ ମିଳିଥାଏ। ଯଦି ଆମେ ଦେଖିବା
অন্য ভারেজ আমি দুই রু তিন উড়ো আপনার চাষ করে সারা পরে আপনার ভালো ভাবে আপন হুড়া টেকন্তু ঘাস ঠিক সময়ে বছা বছি ঘাস ঠিক করন্তু এবং পানির আবশ্যকতা মুতাবক আপন জলসেচন করন্তু। জলসেচন পাখাপাখি টমাটো চাষে যদি সপ্তাহকু আপন থরে দিয়ন্তি সাধারণত এবে রবি ঋতুরে বা সমর ঋতুরে টিকে অধিকা পানির আবশ্যকতা পড়তে যদি আপন বর্ষা বর্ষা ঋতুরে করছেন পানির আবশ্যকতা কম থাকে সেভাবে রবিরে পাখাপাখি আপন সপ্তাহকু থরে দেলে আপনার চলিযিব কিন্তু সেইভাবে আপনার সমরের দুই রু তিন থর পানি দেওয়া পড়ে থাকে তেমন যদি জল পরিচালনা ঠিক কলে ঘাস পরিচালনা ঠিক কলে তা সহ আপনার যদি কতগুড়ে মুখ্যত সমস্যা রয়ে থাকে সেই হচ্ছে ঝাঁওলা রোগ। সাধারণত টমাটো গছরে ঝাঁওলা রোগর প্রাদুর্ভাব অধিকা থাকে তেমন টমাটো গছর ঝাঁওলা রোগকে উপশম করা সাধারণত আপনার যে বজারে যেটা মিলুছে কপর অক্সি ক্লোরাইড যেটা কি হচ্ছে তিন গ্রাম প্রতি লিটর পানি তা সহ আপনার স্ট্রেপ্টোসাইক্লিন পাখাপাখি দুই রু তিন গ্রাম আপনার পনেরো লিটর পানিরে যদি মিশাইকি আপনার সিঞ্চন করতে তাহলে ঝাঁওলা রোগ আউ হবনি। তা সহ বেড়ে বেড়ে দেখা যায় টমাটোরে কোণ হুয়ে না ফলবিধা দেখা যাই থাকে তেমন ফলবিধা রোগকু বা ফলবিধা পোক দাউরু রক্ষা করা আপনার সাইপর মেথিন যেটা কি গোটে এম এল প্রতি লিটর পানির আপনার সিঞ্চন করে পারে এবং তা সহ আজিকালি বজারে আউটে হচ্ছে ট্রাইজোফস যেটা কি বজারে মিলুছে সেটা মধ্যে আপনার দুই এম এল প্রতি লিটর পানির তাকে ব্যবহার করে পারে যদি আপনার ঠিক ভাবে আপনার মানে জগা রক্ষা বা আপনার পরবর্তী যত্ন ঠিক ভাবে টমাটো চাষ নেলে তাহলে অমল পাখাপাখি আপনার আশা অনুপাতি অধিকা আপনার পাইবে। সাধারণত যে টমাটো শঙ্কর কিসম যেগুলা রয়েছে সেগুলা পাখাপাখি আপনার দুইশ পচাশ রু দুইশ সতুরি অশি পর্যন্ত থাকে কিন্তু এবে যে শঙ্কর কিসম যে আইএএচআর বাঙ্গালোর যে কিসম সব আসছে অর্কা রক্ষক অর্কা সম্রাট পাখাপাখি আপনার পাঁচশো কুইন্টাল রু আঠশো কুইন্টাল আপনার গোটে হেক্টরের অমল মিলি থাকে এবং এহা পাখাপাখি শহে চাশ দিন পর্যন্ত অমল দিয়ে থাকে তেমন আজি আমি দেখিবা এই যে টমাটো চাষ সময়ের কতগুড়িয়ে যে আপনার হাইব্রিড কিসম বা এফ ওয়ান হাইব্রিড যেটা রয়েছে আপনার অর্কা সম্রাট অর্কা রক্ষক যে টমাটো অর্কা রক্ষক যেটা কি ভালো উৎপাদন হচ্ছে।